ଆଜ୍ଞା ନମସ୍କାର। ପଶ୍ଚିମ ଓଡ଼ିଶା ଶିଶୁ ୟୁଟ୍ୟୁବ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଜି ଆମେ ଗୋଟିଏ ବଣମଲ୍ଲୀ କି ଆମେ ଭେଟବାର୍ ଲାଗି ଯାଉଛୁ, ଯିଏ ବହୁତଟେ ଲୋକ ମହୋତ୍ସବ ମାନକେ ସମ୍ମାନିତ ହେଇଛନ୍। ଆଉ ଆମରି ସମ୍ବଲପୁରର ଯେନ୍ ସମ୍ବଲପୁରୀ ବଜାଟା ଅଛି ତାଙ୍କେ ଆଜି ଯାଏଁ ବଞ୍ଚେଇ ରଖିଛନ୍। ତାଙ୍କ ନାଁ ହେଲା ଶ୍ରୀଯୁକ୍ତ କିଶୋର ସୁନା। ତ ଆମେ ଆଜି ତାଙ୍କର ସାଙ୍ଗେ କଥା ହେମା। ଆଜ୍ଞା ନମସ୍କାର। ଯେ ଆପଣ ଇ ଆମର ବାଦ୍ୟଟା କେବେ ଠାନୁ ବଜଉଛନ୍? ଆଜ୍ଞା ମୁଇଁ ମୋର ଗାଲେ ବାଲ୍ ନାଇଁ ଫୁଟି କରି ଏଡ଼ିକି ପିଲା ଥିଲି ଆର୍ ହେତେ ଦିନ ମୁଇଁ ଶିଖିଲି ଯାଇଛି। ଆଜ୍ଞା ବୋଲେ 12-13 ବର୍ଷ ଟିକେ ହେଇଥିଲ? ହଁ ଆଗକେ ଟିକେ ଥିଲି ଆର୍ ହେତେ ଶିଖିଲି ଯାଇଛି। ଯେ ତମର ଗୁରୁ କିଏ ଥିଲେ? ଆମର ଗୁରୁ ପୁରେଶ୍ୱର ସୁନା ଥିଲା। କେତେ ମାନେ କେତେଟା ଗୁରୁ ଫେରବି ଥିଲେ? ଫେର୍ ବି ଆର ମୋହରି ହିସାବରେ ଗୋଟେ ଓକେଶ୍ୱର ମହାନନ୍ଦ ବୋଲିକରି ଗୋଟେ ଗୋଟେ ଗୁରୁ ଥିଲା। ସେମାନେ କେନର କେନର? ସେମାନେ ଗ୍ରାମ ଛଞ୍ଚଡ଼ା ଏଟା ଛଞ୍ଚଡ଼ା ଯେନ୍ ଥିଲା ସେତେବେଳେ ଆମେ ତାଙ୍କର ପଛା ପଛା ବୁଲି ବୁଲି କରି ଏଟା ଶିଖିବାକୁ ପଡ଼ିଛେ। ଆପଣଙ୍କର କେତେଟା ବାଦ୍ୟ ଅଛି? ଆଜ୍ଞା 4 ବାଦ୍ୟ ଥିଲା। ମୁହୁରି ଥିଲା, ଢୋଲ ଥିଲା, ନିଶାଣ୍ଡ ଥିଲା, ତାସା ଥିଲା। ଯେତେବେଳେ ଆମେ ମାନେ ଆମର ଗୁରୁମାନେ ଯେତେବେଳେ ବଜାଉଥିଲେ ଏତେ ଥିଲା। ତାପରେ ଆମେ ବି କିଛି କରିଛୁ ଏତିକି। ଆଉ ଏବେ ଏବେ କେତେଟା ଏବେ ଏବେ ଯେନ୍ତା ବାଜିଲା କିଏ ବି 10 କଲା, କିଏ ବି 5 କଲା, କିଏ ବି କେତେ ନାଇଁ କେତେ ଉପରକେ ପଳେଇ ଯାଇଛନ୍। ଆଜ୍ଞା ଗାଡ଼ି ବି ଚଲଲା, ସେ ବି ବାଇକ୍ ସେଟ୍ ଚାଲିଲା, ସମ୍ପସ୍ ବିଜା କିଛି ଚଲଲା। ଯେ ଆମର ବଜାରଟା କେନୁ ଉତ୍ପତ୍ତି ହେଇଥିଲା? ଆଜ୍ଞା ରାଭନେଶ୍ୱର ସାନୁ ଉତ୍ପତ୍ତି ହେଇଥିଲା। କିଏ ଗୋଟେ ଡୁମାଲ ଗୋଟେ ଡୁମାଲକେ ଡୁମାଲର ହାତ ପଡ଼ିଥିଲା। ଡୁମାଲର ହାତ ପଡ଼ିଲେ ତାହାକେ ନିଶାନ ଗୋଟେ ତାହାକେ କ୍ଷୀରେ ଖାଇଛନ୍ ବୋଲିକରି ତାହାକେ କ୍ଷୀରେ ଖାଇଛନ୍ ଦେବତା ସେବଲା ଯେ ସେ କ୍ଷୀରେ ଖାଇଛନ୍ ବୋଲି ନିଶାନରେ ରଖିଛି। ଆରି ତେଲି ମାନେ ଯେନ୍ଟା ଯେ ଢୋଲଟେ ରଖିଥିଲି ଆଜ୍ଞା, ଆର୍ ଗୋହୁରେ ଯେନ୍ଟା ଅଛାନି ତାସାଟେ ରଖିଥିଲି, ବିଷ୍ଣୁ ଭଗବାନ ଯେନ୍ଟା ଜାଣିକରି ଶଙ୍ଖ ମୋହରି ଲାଗିଥିଲା ଆଜ୍ଞା, ସେତ୍କି ଟିକେ ମୁଇଁ ଜାଣିଛେ। ତାର ମାନେ ଏଇଟା ହଉଛି ଶଙ୍ଖର ସ୍ୱରୂପ ଭଳିଆ ସ୍ୱରୂପ ଆଜ୍ଞା। ହଁ ଏଇ ମୁହୁରିଟା କେନ ବନିଛି? ଆର ଯେନ୍ ଏଇଟା ଏଇଟା ଲାଗିଛି ପିପି ବୋଲିଆଟା, ଏଇଟା କେନ ବନିଛି? ଆଜ୍ଞା ଏଇଟା ହଉଛି ତାର ସୁଶି ବୋଲିକରି ନାଁଟେ ଅଛି ଆଜ୍ଞା। ହଁ ଆର ଇ ଯେନ୍ ଦେଖଉଛେ ଇ ଯେନ୍ ଦେଖଉଛେ ଏଇଟା ତାଲ ପତର ଆଜ୍ଞା। ଆର ଇଟା ଯେନ୍ଟା ମାଇପ୍ ଯେନ୍ତା ଅଛେ ଆଜ୍ଞା, ସେନ୍ତା ମାଇପ୍ ଗୋଟେ ସାଉଣ୍ଡ ଦଉଛି, ଇ ଖାଲି ସାଉଣ୍ଡ ଦଉଛି ଛିଡ଼େଇ କରି ଦେଖା। ଏଇଟା ଗୋଟେ ଭେଦ ଭେଦ ଗୋଟେ ହଉଛି ଆଜ୍ଞା, ଭେଦ ମାନେ ଫୁଣ୍ଡ ମାନେ ଏଇଟା 60 ଫୁଣ୍ଡି 60 ସ୍ୱର ଅଛି। ଇ ଯେନ୍ଟା ଧରିଛେ ଆଜ୍ଞା ଇଟା ବାନ୍ଧି ବୁନ୍ଧା କରି ସୂତା ସୂତି ବାନ୍ଧି କରି ଇଟା ଲଗେଇ କରି ଅଛି। ଇଟା ଗୋଟେ ଟୁଣେ ନେଇଛି ଇ କାଠଟା ବାଉଁଶର କାଠ ଆଜ୍ଞା, ବାଉଁଶର। ଆଉ ତାପରେ ଆମର ଢୋଲ ବିଷୟରେ ଟିକେ କିଛି ଜାଣମା? ହଁ ଢୋଲଟା ମାନେ କେନ୍ ଗଛରୁ ତିଆରି ହେଇଥିଲା? ଢୋଲଟା ଆଜ୍ଞା ଏଇଟା ଆଗଲି ଯେନ୍ତା ବଡ଼ ବଡ଼ ଢୁଲିଆ ମାନେ ଏନ୍ତା ଗୁରୁ ଢୁଲିଆ ମାନେ ଥିଲେ ଯେ ତ ଗମ୍ଭୀର ଗଛକେ ମାରୁଥିଲେ, ତାପରେ ଫୁଣୁଥିଲେ, ତାପରେ ଏନ୍ତା ତାଙ୍କର ସଜେଇ କରି ରଖିଥିଲେ ଆଉ ତାପରେ ଆଗଲି ଏହା ଚିନ୍ତା ଆଜ୍ଞା ଫେବର ଫେବର ନାନାଦି ଏର ଏ ମାନେ ଲାଗିଛେ। ଆମର ଆଗଲି ଗୁରୁମାନେ ଯେନ୍ଟା ଲଗେଇଥିଲେ ଢୋଲକେ ତିଆରି ଥିଲେ ମାନେ ବାଦି ବନେଇକରି ପହିଲେ ଛାଲ ପଡ଼େ ଆଣିକରି ଟାନିକରି ସୁତେଇ କରି ବାଦି ବନେଇଲେ, ତାପରେ ଛେଲ ଚମଡ଼ାକେ କି ଦାମୁରି ଚମଡ଼ାକେ ଆଣିକରି ଆଜ୍ଞା ଇଟାକେ ତାଲି ବନାଲା ହେଲେ ତାଲି ବୋଇଲେ ଗୋଟେ ଇଆଡ଼େ ବାସି ଆର୍ ତଲ ଆଡ଼େ ଗୋଟେ ବାଡ଼ି ବାସି ଆଜ୍ଞା। ତାପରେ ଇ ଇ ତାଲି ନାଁ ହଉଛେ ତାଇଆ, ଆର ଯେନ୍ ଆଡ଼େ ବାଡ଼ି ବାଜୁଛେ ଆଜ୍ଞା ସେଆଡ଼େ ଧାଇଆ ବୋଲ ଧାଇଆ ବୋଲ। ତାପରେ ଆମର ଲିସାନ ବିଷୟରେ ଟିକେ କିଛି କହିବେ? ହଁ ଲିସାନ ବି ହେନ୍ତା ଗୋଟେ ବାଦି ଲାଗ୍ସି ଆଜ୍ଞା, ତାହାକେ ବହୁତ ନିର୍ମାଣ କରିକରି ତାହାକେ ବନାଲା ହେଇଛେ, ହେତେ ତ ମୁଇଁ ଟିକେ ଆଜ୍ଞା କହି ନେଇ ପାରେ। ହେଲେ ଆଖି କେତେଟା ଆଖି ଲାଗିଛେ, କେତେଟା କିଲା ଲାଗିଛେ, କେତେ ପଲ ଲାଗିଛେ ଆଜ୍ଞା ସେ କିଛି କେ ମୁଇଁ କେନ୍ ମାଟକେ ନିର୍ମାଣ ହେଲା କେନ୍ ସେଟା ସବୁ କହିଦଉନ୍, କେତେ କେତେଟା ଆଖି ଅଛେ କହିଦଉନ୍। ସେ ତାର ଆଖି କେତେ ଶୁଣବାକେ ପଡ଼ିଛେ, କେତେ
ଏନ୍ତା ହେନ୍ତା କରି ଯେନ୍ ଯେନ୍ ଗୁରୁମାନେ ଏନ୍ତା ଆଗ୍ଲି ଛାଇ କରି ବନେଇଥିଲେ ସେମାନେ ଜାନ୍ବେ ହେତେ ତ ଆମେ ଟିକେ ନେଇ ଜାନିପାରୁ। ଆଉ ତାସା ବିଷୟରେ ତାହା ବିଷୟରେ ହେନ୍ତା ବି ହେତାର ବି କିଛି କିଛି ମାଟିକେ ସିଷ୍ଟମ୍ ହେଇଥିଲା ଆଜ୍ଞା। କୁମ୍ଭାର ମାନେ ସେମାନେ ଘଡ଼ୁଥିଲେ, ସେ କୁମ୍ଭାର ମାନଙ୍କନୁ ଆଣିଥିଲୁ, କୁମ୍ଭାର ମାନଙ୍କନୁ ଆମର ଗୁରୁମାନେ ଆଣିଥିଲେ। ଏହାଛିନ୍ ତ କିଛି କିଛି ଏବେ ଟିନ୍ର ବାହାରୁଛେ, ନହେଲେ ମାଟି ମାଟିଟା ବନେଇକରି ଆମେ ଚଲାଚଲ କରୁଥିଲେ ଆମର ଗୁରୁମାନେ। ଆମର ଗୁରୁମାନଙ୍କ ସାନୁ ବି ଆମେ ବି ବନେଇକରି ରଖିଥିଲୁ ଚମଡ଼ାକେ। ମୁଇଁ ଏବେ ଆପଣଙ୍କୁ ଅନୁରୋଧ କର୍ମି ଯେ ଆମର ସବୁ ବାଦ୍ୟ ଟିକେ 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 ବଜେଇ କରି ଦେଖା ହେବେ। ହଁ, ହେଲା ମୁହୁରୀ ଟିକେ ଗୋଟେ ମିନିଟ୍ ମାଲେଶ୍ରୀ ବୁଢ଼ା ମାନଙ୍କଟା ଯେନ୍ଟା ଟିକେ ଆଗ୍ଲି ଶିଖିଛେ ହେଟା ଆଗ୍ଲି ଟିକେ ବଜାମି। ସମ୍ବଲପୁରୀ ବଜାବାର ନେଇକି ଆର ଛୋଟ ଚାରଟା ନେଇ ବଜା, ବୁଢ଼ା ମାନେ ଯେନ୍ତା ଆଗ୍ଲି ସିଷ୍ଟମ୍ କରି ବଜାଉଥିଲେ ସେଟା ବଜାମି ମାଲେଶ୍ରୀ ଆଜ୍ଞା। ଆଜ୍ଞା, ଯେନ୍ ଆପଣ ମାଲିଶ୍ରୀଟା ଗାଇଲେ ଆଜ୍ଞା ମୁହୁରୀରେ ମୁହୁରୀ, ତ ଏବେ ଟିକେ ମୁଇଁ ଗୀତ ହିସାବରେ ଗାଇ କରି ଶୁଣାବାର୍ ଲାଗି ଆପଣଙ୍କୁ ଅନୁରୋଧ କରୁଛେ। ହଁ ଆଜ୍ଞା, ହଁ ତର ନାମ ଧରିଲେ ମାଗ ମଧୁତ ହୋ ଗଣ୍ଡି ଜୟ ମାଗ ଝଙ୍କର ସୂତା ତୋର ନାମ ଧରିଲେ ମାଗ ଦୁରିତ ହୋ ମୋର ଚିନ୍ତା ଗୋବାଳା ମାଗ ମୁଇଁ ଗୁହାରି କରୁଛେ ତୋତେ କପାଲେ ସେନ୍ତୁର ଥିଲା ଲହଲ ହଜି ବିହା କରି ମାଗ ଏତେ ଆଜ୍ଞା ମୁଇଁ କେତେ ନାଁ ଧରିକରି କହିପାରମି ହଜୁର ବାକି ଏତେ ଏତେ ମୁଇଁ ଯାହା ମୁହୁରୀ ନା ଗାଇସି ଆର ଉପରକେ ବି ଗାଇସି କିଛି କିଛି ତାର ଉପରକେ ବହୁତ ଅଛେ ଲାଗି ଏତେ ଖାଲି ଫୁକୁଛେ। ଯେନ୍ ଗୀତଟା ଗାଇଲି ଆଜ୍ଞା ଆଉ ମୁହୁରୀରେ ବଜାଲି ମାଲେଶ୍ୱରୀର ଆଜ୍ଞା, ସେଟା ବାଦ୍ୟରେ କେନ୍ତା କରି ହେବା ସେଟା ଟିକେ ଆମେ ଏବେ ଜାନ୍ମା। ହଁ, ତ ପହିଲା ଢୋଲ ଢୋଲରେ ଧରିକରି ସେଟା ବଜାମା ଆଉ ଦର୍ଶକ ଦେଖାମା ଯେ କେନ୍ତା ହିସାବରେ ବାଦ୍ୟ ବାଜବା ବାଜିଥିଲା। ହଁ, ସେଟା ଟୁଣେ ଟିକେ ଟିକେ କହି କହେ ଆଉ ଢୋଲରେ ଟିକେ ଟିକେ ବଜାବେ ଆର। ହଉ ଆଜ୍ଞା, ତାପରେ ମାଲେଶ୍ରୀଟା ଏଇଟା ଟୁଣେ ବଜାଉଛେ ଆଜ୍ଞା, ଘିନି ଘି ନାଗ ଘିଦି ନାଗ ଘିଦି ନାଗ ଘିନି ଘି ନାଗ ଘିନି ଘି ନାଗ ଘିଦି ଏନ୍ତା ଏନ୍ତା ବଜେଇଥିଲୁ ଆଜ୍ଞା। ଇଟା ହାତେ ବି ବଜେଇ ପାରସୁଁ, ଢୋଲ ବାଦ୍ୟରେ ବି ବଜେଇ ପାରସୁଁ ଆଜ୍ଞା। ତାପରେ ବଜାମି ବୋଇଲେ ଆପଣ କହିବେ ବୋଇଲେ ଢୋଲ ଟିକେ ଧରୁନ୍, ତାହେଲେ ଛିଡ଼ା ହେମା ଟିକେ। ହଉ ଆଜ୍ଞା, ଢୋଲ ଟିକେ ଧରୁଛେ ଆଜ୍ଞା। ହଁ, ଯେନ୍ଟା ମୁଇଁ ବଜାଉଥିନି ଟୁଣେ ବି ବଜାନି ମୁହୁରୀ ନେ ବି ବଜାନି ଗୀତ ଟୁଣେରେ ବି କହିନି ଏଛନ୍ ବାଦ୍ୟଯନ୍ତ୍ରରେ ବି ବଜାବି ଆଜ୍ଞା। ହୁଁ, ଟିକେ ଶୁଣିବାକୁ ପାଇବି ମାଲେଶ୍ରୀ ସିଙ୍ଗାଲି ମାନେ ଯେନ୍ତା ନାଚୁଥିଲେ ଆମର ଗୁରୁ ମାନେ, ତାପରେ ଆମେ ବି କିଛି କିଛି ଶିଖିକରି ଇଟା ଆମେ କରିଥିଲୁ। ଆଜିକାଲି ତ ଆଜ୍ଞା ସମ୍ବଲପୁରୀ ଆଇଲା ସେ ସିଙ୍ଗାଲି ମାନେ ନେଇକି ସେତକି ବାଜନା ବି ନାହିଁ, ସିଙ୍ଗାଲି ମାନେ କେନ୍ତା ବଜାସନ୍
ଆଗଲି ତ ଆମେ ଏସନ୍ ସାର୍ଟ ପ୍ୟାଣ୍ଟ କିଛି କିଛି ପିନ୍ଧିଥିଲୁ, ଏତେବେଳେ ହାଫ୍ କୁର୍ତ୍ତା ପ୍ୟାଣ୍ଟ ଲଗେଇକରି ଆର୍ ଗେଞ୍ଜି ଲଗେଇକରି ସଞ୍ଜୁ ଫଞ୍ଜୁ ମଜୁରୀ ନା ମଜୁର ଝାଲ ଝୁଲି ଲାଗିକରି ଆମେ ସେତେବେଳେ କରୁଥିଲେ, ଆମର ଗୁରୁମାନେ ବି ଆମେ ବି କରିଛୁ, ଏହା ସେ ସମ୍ବଲପୁରୀ ହେଲା ଆଜ୍ଞା, ଏନ୍ତା ଏନ୍ତା କରି ଆମେ ବଜାବାକୁ ଯେ ଲିସାର ଆଖି କିଏ ଏନ୍ତା କି କହେସନ୍, ନିଶାନ ଆଖି ଯେନ୍ତା କହେସନ୍ ଆଜ୍ଞା, ବାଦି ବୋଲିକରି ଗୁଟେ କୁଚବାକେ ପଡ଼ସି ଦୁଇଟା ବଲ୍, ତାପରେ ସେଟା ଗୁଟେ ଆଖ କାଟସନ୍ ଆଜ୍ଞା, ଆଗଲି ତଲେ ଗୁଟେ ଆଖ କାଟସନ୍, ତାପରେ ଚମଡ଼ା ଢାପି ଦେସନ୍ ଘିଚି ଘିଚି କରି ଆଜ୍ଞା, ସେଟାକେ ବାଜନା କରିଛୁ ଆମେ ବଜେଇ ଦେଖୁନ୍ ତାହେଲେ ଟିକେ ତାହେଲେ ବଜେଇ ଦେଖୁଛେ ଆଜ୍ଞା, ଏଟା ଯେନ୍ତା ସିଙ୍ଗାଲି ମାନେ ଚାଲୁଥିଲେ ବଜେଇ କରି ଚାଲୁଥିଲେ ଏନ୍ତା ବଜାଉଥିଲେ ଆଜ୍ଞା, ଏଟା ପରଘଟେ ବଜାଲି, ତାପରେ ଇ ସିଙ୍ଗାଲି ମାନେ ଯେନ୍ତା ନାଚୁଥିଲେ ସିଂ ଧରିକିରି ହେନ୍ ସେଟା ବଜାମି ଆଜ୍ଞା, ଏନ୍ତା ଆଗ୍ଲି ଚଲାଚଲ ଥିଲା ଆଜ୍ଞା, ଏଟା ଲିସାର ଏବେ ତାସା ବିଷୟରେ ଟିକେ ଜାନ୍ମା, ହଁ ଆଜ୍ଞା, ତାସା କେନ୍ତା ଥିଲା, ତାସା କେନ୍ ହିସାବରେ ବଜାସନ୍ ସେଟା ଟିକେ ବତାବି, ଆମର ତାସାଟା କେନ୍ ହିସାବରେ ବନେଇଥିଲେ ଆଉ କେନ୍ତା କରି ବନା ହେଇଥିଲା ସେଟା ଟିକେ କହିବେ ଆଜ୍ଞା, ତାସାକେ କୁମାର ନୁ ଆମେ କୁମାରକେ କହିଦେଲେ ବନେଇ ଦଉଥିଲା ଆଜ୍ଞା, ଏନ୍ତା ଗୁଟେ ତେଲେନ୍ ହିସାବେ ବନେଇ ଦଉଥିଲା, ଗୁଟେ ଫାଟ୍ଲେ ବି ଗୁଟେ ଆଣୁଥିନୁ, ତାପରେ ଆଣିଲୁ ଏନ୍ତା ଆଠନା କି ଚାରନା ଗୁଟେ ଆଗ୍ଲି ଚଲା ଚଲୁଥିଲା, ସେତିକି ଦେଲେ ସେମାନେ କୁମ୍ଭାର ଆଜ୍ଞା ଘରେ ଦଉଥିଲେ, ସେଟା କାହିଁ ଚମଡ଼ାରେ ବନଉଥିଲା ତାର ଉପର ତାଲିଟା, ତାର ଉପର ତାଲିଟା ଆଜ୍ଞା, ଏନ୍ତା ଦାମୁଡ଼ି ଚମଡ଼ା ଛେଲ ଚମଡ଼ା ଗାଈ ଚମଡ଼ା ମାନେ ଏନ୍ତା ଲଗଉଥିନୁ ଆଜ୍ଞା, ତାସା ତାହେଲେ ଟିକେ ବଜେଇ କରି ଦେଖାବେ, ହଁ ଆଜ୍ଞା, ତମେ ଆପଣ ଦେବୀ ଦେବତା ନେଇକି ବଜେଇ ଯାଉଥିନି ବୋଲି କହିଲ ଆଜ୍ଞା, ଯେ ଆପଣଙ୍କର ବଜାକେ ଖୁସି ହେଇକରି ଦେବୀ ଦେବତା କେତେବେଳେ ତମକେ ଆଶୀର୍ବାଦ ଦେଇଛନ୍, ଅନୁଭବ କରିଛନ୍, ଯେନ୍ଦିନ ଆମେ ପୂଜା କରୁଛୁଁ, ଷୁଲ ଦିନ ପୂଜା କରୁଛୁଁ, ଯେନ୍ଦିନ ମଙ୍ଗଳବାରକେ ପଡ଼ିଯିବା ଆଜ୍ଞା, ସେଦିନ ଦେବତା ଅଣାଛୁ, ସେ ଦେବତା ଯଦି ତ ଆମର ଆଗ୍କେ ଆଗ୍ଲି ଯେନ୍ତା ତାର ନେଉ ଭିତରୁ ଆମର ନିକେ ପହିଲା ଢୁଲିଆ ନିକେ ମୁହୁରିଆ ନିକେ ଆସିକରି କିଛି କିଛି ବାକ୍ୟ କହିସି, ଯା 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 ତତେ କିଛି ନେଇ ହଉ, ଆଉ କେନ୍ ମଶାଣ କି ଭୂତ କି ତର ପାଙ୍ଗାନ ନାଚନ୍ ତର ନିକେ ମୁଁ ତର ଆଗେ ଆଗେ ଚହଲୁଛେଁ ବୋଲିକରି, ଯେତେବେଳେ ଆମର ଦେବତା କହିସି, ପାଟମିସ୍ତ୍ରୀ ହେଲା ସମଲେଇ ହେଲା କିମ୍ବା ଠାକୁର ବୁଢ଼ା ବୁଢ଼ା ରଜା ବର୍ତ୍ତନ ବୁଢ଼ୀ କିମ୍ବା ପାଟଖଣ୍ଡା ଛତ୍ର ବାୟତି ଡଙ୍ଗର ବୁଢ଼ା ଲାଦ ବୁଢ଼ା ଇମାନେ ଯେତେବେଳେ ଆମେ ଯାଇସୁଁ, ଇମାନେ ଟିକେ ଆମକେ ଅସ୍ତୁ କରୁଛନ୍ ଯେ ଆଜ୍ଞା, ରଥ ତତେ ଭଲ କରି ରଖିଛେ ତର ଆଗେ ଆଗେ ଆର ମୁଁ ପଛେ ପଛେ ବୋଲି କହିସୁଁ ଆଜ୍ଞା, ଆର ଶରଣରେ ମାନସୁଁ ଯୋ ହାତେ ବି କରୁ, ବହୁତ ବହୁତ ଧନ୍ୟବାଦ ଯେ ଆପଣ ଆମକେ ଆପଣଙ୍କର ବହୁତ ବହୁମୂଲ୍ୟ ସମୟ ଦେଲେ, ଆମେ ଆମର ପାଖେ ତ କିଛି ନାଇଁ ନ, କିନ୍ତୁ ଏତିକି ଭଗବାନକେ ଡାକମୁ ଯେ ଆପଣଙ୍କୁ 100 ବର୍ଷ ଆୟୁ ଦେଉ, ଆର ଆପଣ ଯେନ୍ତା ଆର ଆଗ୍କେ ଗତି କରୁନ୍, ଏତିକି ଏକା କହିମୁ, ଧନ୍ୟବାଦ, ନମସ୍କାର ଆଜ୍ଞା, ନମସ୍କାର।